Hello friends, welcome to my mini vlog। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଉ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଜି ହେଉଛି 108 ଗରା ଜଳରେ ପ୍ରଭୁଙ୍କର ସ୍ନାନ ହେବ ଆଉ ସେଇ ସୌଭାଗ୍ୟ ତ ନାହିଁ ମୋର, ମୁଁ ଦେଖିପାରିଲିନି କି ଯାଇପାରିଲିନି ପ୍ରଭୁଙ୍କ ପାଖକୁ କି ଜଣା ନାହିଁ କେବେ ଭଗବାନଙ୍କର ଆଶୀର୍ବାଦ ହେବ ଆଉ ଡୋରି ଲାଗିବ, ମୁଁ ଯାଇକି ସେଇ ସବୁ ଠାକୁରଙ୍କୁ ଦର୍ଶନ କରିବି। ଯେହେତୁ ପ୍ରତ୍ୟେକ ଘରେ ଘରେ ପ୍ରଭୁଙ୍କୁ ପୂଜା କରିଥାନ୍ତି, ତ ମୁଁ ଆଜି ଟିକେ ପ୍ରଭୁଙ୍କୁ ଜଳ ଟିକେ ସ୍ନାନ କରିକି, ଗଙ୍ଗା ଜଳ ଆଉ ଅଗୁର ଚନ୍ଦନ ପକେଇକି ସେଇ ପାଣିରେ ଟିକେ ସ୍ନାନ କରେଇକି ଟିକେ ପୂଜା କରିଥିଲି ଠାକୁରଙ୍କୁ। ମୁଁ ଯେତିକି ଜାଣିଥିଲି, ସେତିକି ସେଇ ହିସାବରେ ଚେଷ୍ଟା କରିଛି ପୂଜା କରିବା ପାଇଁ। ଆଉ ଯଦି ମୋର ଏଇ ପୂଜାରେ କିଛି ତ୍ରୁଟି ରହିଥାଏ, ମୋତେ ନିହାତି କମେଣ୍ଟ କରିକି କହିବେ ଆଉ ମୁଁ ନିହାତି ଶିଖିବାକୁ ଆଗକୁ ଚେଷ୍ଟା କରିବି, ସବୁ ଜିନିଷ ଚେଷ୍ଟା କରିବି ସୁଧାରିବା ପାଇଁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।